ଟିକେ ରାସନ କରିକି ପଳେଇବା। ତାପରେ ବିଲାତି ଆଡ଼କୁ ଯିବା। ବିଲାତି ମଉସା ବିକୁଛନ୍ତି 50 ଟଙ୍କା କିଲୋ। ଫୁଲ ଦୁଇଟାକୁ କେତେ ଟଙ୍କା ମୁଁ ଜାଣିନି। ବାଇଗଣ କିଲୋ କେତେ ଟଙ୍କା ମୁଁ ଜାଣିନି, ପଚାରିନି। ତାପରେ ମାଛ ମାର୍କେଟ ଏଭଳିଆ କିଛି। ତାପରେ ଏପଟେ କିଛି ମାଛ, କିଛି ଶୁଖୁଆ ମାର୍କେଟ ପହଞ୍ଚିଗଲେ। ଏବେ ଶୁଖୁଆ ତାପରେ ମାଛ କିଏ ନେବ ଆସ ଡାକୁଥିଲେ, ହେଲେ ମୁଁ ନେଲିନି କାହିଁକିନା ଗୁରୁବାର ଥିଲା। ଖାଲି ମାଛ ଦେଖିକି ପଳେଇ ଆସିଲି। ତାପରେ ଏପଟେ କିଛି ଏମିତି ଦୋଷ ଥିଲା। ତାପରେ ଶୁଖୁଆ ଚାଲିଥିଲେ, ଶାଗ ଗୁଡ଼ା ଥିଲା। ତାପରେ ଫୁଲକୋବିର ଦାମ ଥିଲା 20 ଟଙ୍କା। ହାଟର କିଛି ଏଗୁଡ଼ା ଭିଡ଼ ଥିଲା। ଆଜି ଗୁରୁବାର ଟିକେ ଫାଙ୍କା ଲାଗୁଛୁ। ବୁଟ ଯାଇ ବିକ୍ରି ହେଉଥିଲା। ତାପରେ ମାଗିଲି 10 ଟଙ୍କାର ପ୍ୟାକିଂ କରିକି ମୁଁ ଘର ଗଲେ ଖାଇମି। ଏଠି ଖାଇବିନି, ଟେଷ୍ଟ ଲାଗିବନି। ଘର ଟେଷ୍ଟ ଅଲଗା ଲାଗିବ।